हेलो फ्रेंड्स, जय जगन्नाथ। आशा करছি ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ସହିତ ଭେଜିଟେବୁଲ୍ ବିରିୟାନୀର ରେସିପି ସେୟାର କରିବି। ତ ଭେଜିଟେବୁଲ୍ ବିରିୟାନୀ ପାଇଁ ମୁଁ ଏଠି ପିଆଜକୁ ଭଲ ଭାବରେ ଭାଜି ନେଲି। ଆଉ ମସଲା ପାଇଁ ଅଦା, ରସୁଣ, ପିଆଜ ଆଉ ଧନିଆ ପତ୍ର ନାଡ଼ ଆଉ ଅଳ୍ପ ଟିକେ ଜିରା ମୁଁ ୟୁଜ୍ କରିଛି ମସଲା ପାଇଁ। ଆପଣ ବି ଥରେ ମସଲାରେ ଧନିଆ ପତ୍ର ନାଡ଼ ୟୁଜ୍ କରିକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତରକାରୀ ଆପଣ ଯାହା ବି ବନେଇବେ ବହୁତ ହି ଟେଷ୍ଟି ଲାଗିବ। ତ ମୁଁ ଏଠି ଚାଉଳ ପାଇଁ ପାଣି ଗରମ କରିନେଲି। ପାଣିରେ ଲେମ୍ବୁ, ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା, ଘିଅ, ଅଳ୍ପ ଲୁଣ, ଗୋଟା ଗରମ ମସଲା ମୁଁ ଆଡ଼୍ କରିନେଲି। ତ ଦେଖନ୍ତୁ, ଏପଟେ ମୁଁ ପନିରକୁ ଛୋଟ ଛୋଟ କାଟିକି ରଖିଥିଲି। ତ ତାକୁ ବି ଭଲ ଭାବରେ ଟିକେ ଭାଜି ନେବା। ଆମର ପାଣି ବି ଏପଟେ ଭଲ ଭାବରେ ଫୁଟିଗଲାଣି। ଏଥିରେ ଚାଉଳକୁ ମୁଁ ଅଧା ଘଣ୍ଟା ପୂର୍ବରୁ ଧୋଇକି ବତୁରେଇକି ରଖିଥିଲି, ତାକୁ ଏବେ ଆଡ଼୍ କରିନେବା। ଚାଉଳକୁ ଟିକେ ପୂର୍ବରୁ ଧୋଇକି ଅଧା ଘଣ୍ଟା ପୂର୍ବରୁ ଧୋଇକି ତାକୁ ବତୁରେଇକି ରଖିଲି। ଭାତଟା ବହୁତ ଜଲ୍ଦି ହେଇଯାଏ। ତ ଏବେ ମୁଁ ମସଲା ପାଇଁ ଏଠି ନେଇଛି ଯେଉଁ ମସରୁମ୍, ଗାଜର, କ୍ୟାପ୍ସିକମ୍, ଆଳୁ, ସୋୟାବିନ୍। ଆଉ ସେଥିରେ ମୁଁ ଆଡ଼୍ କରିଛି ଯେଉଁ ମସଲା ବାଟିକି ରଖିଥିଲି, ଭଜା ପିଆଜ, ପୁଦିନା ପତ୍ର, ଧନିଆ ପତ୍ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଅଳ୍ପ କିଛି ଦହି। ତ ତାକୁ ଭଲ ଭାବରେ ଗୋଳେଇ ନେଇ ସାରିଲା ପରେ ଟିକେ ବିରିୟାନୀ ମସଲା ଆଉ ଟିକେ ଫୁଡ଼୍ କଲର୍ ଆଉ ଟିକେ ଗରମ ମସଲା ସେଥିରେ ପକାଇ ନେବା ଏବଂ ତାଙ୍କୁ ଭଲ ଭାବରେ ଗୋଳେଇକି ଅଧା ଘଣ୍ଟାରୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ଏଠି ଭଲ ଭାବରେ ଗୋଳା ହେଇଗଲା। ଏପଟେ ମୋର ଭାତ ବି ହେଇଗଲା। ତ ଭାତ ଭିତରେ ମୋର ଅଧା ଘଣ୍ଟା ବି ସେପଟେ ଟାଇମ୍ ହେଇଯାଇଥିଲା। ତ ଏପଟେ ମୁଁ କଡ଼େଇ ବସେଇକି ତେଲରେ ଗୋଟେ ପିଆଜ ପକାଇକି ଭାଜି ନେଲା ପରେ ଯେଉଁ ଗୋଳେଇକି ରଖିଥିଲି ତାକୁ ସବୁ ଆଡ଼୍ କରିନେଲି। ଆଉ ତାକୁ ଭଲ ଭାବରେ କଷି ନେବା। ଅଳ୍ପ କିଛି ପାଣି ଆଡ଼୍ କରିଦେବା, ଯେମିତି ଆଳୁ ଫାଳୁ ସିଝିନି, ଟିକେ ସିଝିବାକୁ ଟାଇମ୍ ଲାଗିବ। ତ ସେଥିରେ ଅଳ୍ପ କିଛି ପାଣି ବି ଆମେ ଆଡ଼୍ କରିନେବା। ଆଉ ଦେଖନ୍ତୁ, ମୋ ପରିବା ବି ଏଠି ସବୁ ସିଝିକି ରେଡ଼ି ହେଇଗଲାଣି ବିରିୟାନୀ ପାଇଁ। ତ ମସଲାରୁ ତେଲ ବି ଅଲଗା ହେଇଗଲାଣି। ତ ଏବେ ଯେଉଁ ଭାଜିକି ରଖିଥିବା ପନିର, ତାକୁ ବି ଆମେ ଆଡ଼୍ କରିନେବା ସେଥିରେ। କାହିଁକିନା ପନିରଟା ଆଗରୁ ପକାଇଲେ ପରିବା ସିଝିବା ଭିତରେ ସେ ପୁରା ଘାଣ୍ଟିଯିବ। ତ ସେଥିପାଇଁ ମୁଁ ପନିରଟାକୁ ଲାଷ୍ଟରେ ଆଡ଼୍ କରୁଛି। ଏବେ ଯେଉଁ ଭାତ ମୋର ହେଇକି ରେଡ଼ି ହେଇଥିଲା, ତାକୁ ମୁଁ ଉପରେ ଗୋଟେ କୋଟିଂ ଭଳିଆ ଦେଇ ଦେଉଛି, ଯେମିତି ରାଇସ୍ ବିରିୟାନୀରେ ଦିଆଯାଏ। ସମସ୍ତେ ତ ଜାଣିଥିବେ। ତ ମୁଁ ବିରିୟାନୀ ରାଇସ୍କୁ ବି ତା ଉପରେ ଦେଇଦେଲି ବୋଲିକି। ତା ଉପରେ କଟା ଧନିଆ ପତ୍ର, କଟା ପୁଦିନା ପତ୍ର, ଭଜା ପିଆଜ ଆଉ ଅଳ୍ପ ଲୁଣ ଆଉ କିଛି ଫୁଡ଼୍ କଲର୍, ଯେମିତିକି ଗ୍ରୀନ୍ କଲର୍, ୟେଲୋ କଲର୍ ଆଉ ରେଡ଼୍ କଲର୍, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପକାଇ ପାରିବେ। ତ ମୁଁ ଏଠି ରେଡ଼୍ ଆଉ ଗ୍ରୀନ୍ କଲର୍ ପକାଇଛି। ଆଉ ଅଳ୍ପ କିଛି ଲୁଣ ପକାଇ ନେଇଛି। ଅଳ୍ପ ଟିକେ ଘିଅ ତା ଉପରେ ଦେଇଦେବେ, ଯେଉଁଟାକି ବହୁତ ସୁନ୍ଦର ବାସ୍ନା ଦେବ। ତା ସହିତ କେଉଡ଼ା ୱାଟର୍ 3-4 ଠୋପା ନେଇଛି। ତାପରେ ମିଠା ଅତର 2ରୁ 3 ଠୋପା ପକାଇବେ। ଅଧିକ ପକାଇଲେ ମାନେ ଖରାପ ସ୍ମେଲ୍ ହେବ, ଆପଣ ଖାଇପାରିବେନି। ତ ମୁଁ ଏଠି ଯେଉଁ ପାଣି ୟୁଜ୍ କରୁଛି, ଏଇଟା ନର୍ମାଲ୍ ପାଣି ନୁହେଁ, ଯେଉଁ ଭାତ ଗାଳିଲା ବେଳେ ଯେଉଁ ପେଜ ବାହାରିଥାଏ ସେଇ ପାଣି। ତ ସେଇ ପାଣିଟା ଆପଣ ବିରିୟାନୀରେ ପକାଇବେ। ବିରିୟାନୀ ବହୁତ ହି ବଢ଼ିଆ ଟେଷ୍ଟ ହେବ। ତ ଦେଖନ୍ତୁ, ମୋର ଏଠି ବିରିୟାନୀ ବନିକି ରେଡ଼ି ହେଇଗଲାଣି। ଆଉ ମୁଁ ଏଠି ଗରମ ଗରମ ସର୍ଭ କରିଦେଲି ମୋ ବିରିୟାନୀ। ଆଉ ମୁଁ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।